ବିଜେପିର ବଡ଼ ଫୋକସ୍ରେ ଓଡ଼ିଶା। ଶାହା ନଡ୍ଡା ଜୟଶଙ୍କରଙ୍କ ପରେ ଆଜି ଆସୁଛନ୍ତି ମୋଦି। ପୂର୍ବରୁ ଓଡ଼ିଶା ପାଇଁ ଏଜେଣ୍ଡା ସେଟ୍ କରିସାରିଛନ୍ତି ପ୍ରଧାନମନ୍ତ୍ରୀ। 25 ବର୍ଷର ସରକାର ସହ ହେବେ ଆମ୍ନା ସାମ୍ନା। ମୋଦିଙ୍କ ଗସ୍ତକୁ ନେଇ ବିଜେଡି ଶିବିରରେ ଛନକା। ପିଏମ୍ଙ୍କ ଗସ୍ତ ହେବ କି ଓଡ଼ିଶାରେ ଗେମ୍ ଚେଞ୍ଜର? ଷଷ୍ଠ ପାଳି ପରିବର୍ତ୍ତେ ହେବ କି ସତ୍ତା ପରିବର୍ତ୍ତନ? ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଓଡ଼ିଶା ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ପୂର୍ବରୁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଦୁଇ ଦିନ ହେଲା ଓଡ଼ିଶାରେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। 8 ତାରିଖରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବେ ବିଜେପିର ବଡ଼ ଫୋକସ୍ରେ ଓଡ଼ିଶା। ପ୍ରଧାନମନ୍ତ୍ରୀ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଉତ୍ସୁକତା ଅଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଲୋକମାନେ ତ ନିଶ୍ଚିତ ଭାବରେ ଏୟାରପୋର୍ଟ ବାହାରେ ଏକତ୍ରିତ ହେବେ ହଜାର ହଜାର ସଂଖ୍ୟାରେ, ଯାହା ଯେତିକି ଆମର ଖବର ମିଳୁଛି। 9:30 ବେଳେ ସେ ଓହ୍ଲେଇବେ, ଓହ୍ଲେଇଲା ପରେ ସମସ୍ତେ ସେଠି ପହଞ୍ଚିବେ, ତାପରେ ସେ ରାତ୍ରି ଯାପନ କରିବେ। ସୋମବାର ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଓ ନବରଙ୍ଗପୁରରେ ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଓଡ଼ିଶା ଆସିବା ପୂର୍ବରୁ ଟିଭି ଇଣ୍ଟରଭ୍ୟୁରେ ଓଡ଼ିଶାକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ପିଏମ୍। ଅପାର ସମ୍ଭାବନା ସତ୍ତ୍ୱେ କାହିଁକି ପଚାରେ ଓଡ଼ିଶା? ସଙ୍କଟରେ ଓଡ଼ିଆ ସଂସ୍କୃତି ଓ ଭାଷା, ଏହି ଦୁଇ ମୁଖ୍ୟ ପ୍ରସଙ୍ଗରେ ବିଜେଡି ସରକାର ଉପରେ ପ୍ରଧାନମନ୍ତ୍ରୀ କରିବେ ଜୋରଦାର ହମଲା। ଓଡ଼ିଶା କି ପୁରୀ ଅସ୍ମିତା ଖତମ ହୋ ରହି ଭାଇ, ଓଡ଼ିଶା କି ଅସ୍ମିତା ସଙ୍କଟ ମେ ହେ, ଓଡ଼ିଆ ଲାଙ୍ଗୁଏଜ ବୋ ଖତରେ ମେ ଆ ରହି ହେ। ଆର୍ ମୈଁ ନି ମାନତା କି ଓଡ଼ିଆ କେ ଲୋକ ଅବ ୟେ ଲମ୍ବେ ଅର୍ସେ ତକ ଇସକୋ ସହନ କର ସକେ। 2019 ପରି ନିର୍ବାଚନୀ ପ୍ରଚାରରେ ସକ୍ରିୟ ନାହାନ୍ତି ନବୀନ। ତାଙ୍କ ସ୍ଥାନରେ ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ପାଣ୍ଡିଆନ। ଆଉ ଏହା ଶାସକ ଦଳକୁ ଫାଇଦା ପହଞ୍ଚାଇବା ପରିବର୍ତ୍ତେ ଭୋଟରଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଥିବା ରାଜନୀତି ସମୀକ୍ଷକଙ୍କ ମତ। ସେପଟେ ସାରା ଦେଶରେ ଏବେ ବୋହୁଛି ମୋଦି ହାୱା। ସର୍ଭେ କହୁଛି ପୂର୍ବ ଭାରତର ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାରେ ମୋଦି ସବୁଠୁ ଲୋକପ୍ରିୟ। ଆଉ ନବୀନଙ୍କ ଲୋକପ୍ରିୟତାର ଗ୍ରାଫ ଓଡ଼ିଶାରେ ଲଗାତାର ଖସିବାର ଲାଗିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଶିବିରରେ ଛନକା। ମୋଦିଙ୍କ ପ୍ରଚାର ଓଡ଼ିଶା ନିର୍ବାଚନର ଗେମ୍ ଚେଞ୍ଜର ହେବ ବୋଲି ରାଜନୀତି ସମୀକ୍ଷକଙ୍କ ମତ। ପୂର୍ବୋଦୟର କଥା ଯେଉଁଟାକୁ ଆଗରୁ ବହୁତ ଆଗରୁ କହି ଆସିଛନ୍ତି, ସେଇଟା ସାକାର କରିବା ପାଇଁ ଏଥର ଅଣ୍ଟା ଭିଡ଼ିଛନ୍ତି। 2019 ମସିହା ଅପେକ୍ଷା 2024 ମସିହାରେ ସେମାନଙ୍କର ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଜୟ କରିବା ପାଇଁକି, ଏଠି ଓଡ଼ିଶାର ଲୋକମାନଙ୍କର ଅସ୍ମିତାକୁ ଆଗକୁ ନେବା ପାଇଁକି ପ୍ରତିଜ୍ଞାବଦ୍ଧ ଥିଲା ଭଳି ଜଣାପଡ଼ୁଛି। ବିଭିନ୍ନ ପ୍ରକାରର ଯେଉଁମାନେ ସବୁ ଅଛନ୍ତି ସରକାରୀ କର୍ମଚାରୀ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକରି କ'ଣ ଓଡ଼ିଶାର ବିକାଶ କରାଯାଇପାରେ? ଗଣତନ୍ତ୍ର କ'ଣ ଏଇଆ? ଏଇଟା ବଡ଼ ଲଜ୍ଜାର କଥା। ଯେଉଁ ସମୟରେ ଅବସର ନେବା କଥା ସେହି ସମୟରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁକି ଚାହୁଁଛନ୍ତି, ସେ କ'ଣ ଓଡ଼ିଶାକୁ ଚାହୁଁଛନ୍ତି ପୁଣି ସେହିଭଳି ତାଙ୍କ ଭଳି ଏକ ରୁଗ୍ଣ ରାଜ୍ୟରେ ପରିଣତ କରିବା ପାଇଁ? ପୁନର୍ବାର ପଥର ତଳେ ରହିବ ନାହିଁ ଏବଂ ପୁଣି ଆଉ ଥରେ ବିକଶିତ ହେବ ଓଡ଼ିଶାର ଯେଉଁ ଅଛି ଶୌର୍ଯ୍ୟ ବୀର୍ଯ୍ୟ ଏବଂ ଆମର ସମ୍ମାନ ପୁଣି ହୃତଗୌରବକୁ ସେ ପୁଣି ଫେରିପାଇବ। ଆଜି ରାତି 9:30ରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଭୁବନେଶ୍ୱର ବିମାନବନ୍ଦରରେ ବିଜେପି ପକ୍ଷରୁ କରାଯିବ ଭବ୍ୟ ସ୍ୱାଗତ। ପିଏମ୍ ଆଜି ରାଜଭବନରେ ରାତ୍ରି ଯାପନ କରିବେ। ସୋମବାର 25 ବର୍ଷର ସରକାର ସହ ପ୍ରଧାନମନ୍ତ୍ରୀଙ୍କର ହେବ ଆମ୍ନା ସାମ୍ନା। ଓଡ଼ିଶାରେ 24 ମହାଲଢ଼େଇରେ ପ୍ରଧାନମନ୍ତ୍ରୀଙ୍କ ଏଣ୍ଟ୍ରି ଷଷ୍ଠ ପାଳି ପରିବର୍ତ୍ତେ ହେବ କି ସତ୍ତା ପରିବର୍ତ୍ତନର ମୂଳଦୁଆ ପକାଇବ ବୋଲି ବିଶେଷଜ୍ଞଙ୍କ ଆକଳନ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।